আপনার টুইট করছেন লোকিত করুছন্তি এবং আপনার মুখিয়া সে মুখ্যমন্ত্রী রাজ্য সে বারম্বার অপিল করছেন যে সমস্ত আপনার এই রোগ হবো অনন্ত মহান্তমি অধিয়া টুইট অনুভব মহান সাংসদ মহোদয় যেভাবে ভাবে টুইট করছেন সেই টুইট রা কত বিশ্লেষণ করবে তাহলে সাধারণ টুইট নয় କି ସେ କୌଣସି ଗୋଟେ ପୋଥି ବହିରେ ପଢିକିରି ବାହାର କରିଛନ୍ତି ସେୟା ନୁହଁ ଦୀର୍ଘ କରୋନା ଆରମ୍ଭ ହେଲା ମାର୍ଚ୍ଚ ଦି ହଜାର କୋଡିଏ ଠାରୁ ପର୍ଯ୍ୟନ୍ତ ବୋଧହୁଏ ସେ ଏହାଥିଲେ ଗବେଷଣା କରୁଥିଲେ ଘେଷଣାଗତ ସନ୍ଦର୍ଭରୁ ବାହାରିଥିବା ତଥ୍ୟ ଦେଲା ଭଳି ମହୋଦୟ ସାଂସଦ ମହୋଦୟ ଦେଇଛନ୍ତି କିନ୍ତୁ ଜଣେ ସାଂସଦ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବାରେ ଗୋଟେ ଦୁଃଖଦ କଥା ଏବଂ ସେ ଦେବାରେ ବି ମାହିର ଅଛନ୍ତି ଆଉ ପୂର୍ବରୁ ବି ବହୁବାର ସିଏ ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଆସିଛନ୍ତି এবং নারী সশক্তিকরণ কথা সরকার কুচি সে নারী সশক্তিকরণ রীত দিগার এবং নিজে ঘরে হিংসা সে জড়িত অনেক তা সহ নিজে লোক পাখে পপুলারিটি দেখাই যা সাধারণ টুইট পাই বিগত দিনে সলমান খান কনুরোধ করলে সেই স্তর ব্যক্তি জনে সে কেন্দ্রাপড়ার সাংসদ রূপে নির্বাচিত হয়েছেন এবং তা নির্বাচিত তা চয়ন প্রার্থী হিসাবে চয়ন করেছেন ଯିଏକି ଏବଂ କାହିଁକି ଏଭଳି ଭାବେ କରନ୍ତି କି ରାତି ଅଧରେ ସେ କିଛି ମାଦକ ଦ୍ରବ୍ୟ ଦ୍ଵାରା କବଳିତ ଅଛନ୍ତି ନା ବାସ୍ତବରେ ମାନସିକ ସ୍ଥିତି ବିଗିଡି ଯାଉଛି ରାତିରେ ନା ଅନ୍ୟ କିଛି କାରଣ ଅଛି ତାହା ବିଚାର ଯୋଗ୍ୟ ଯେହେତୁ ଗୋଟିଏ ପାଞ୍ଚ ସାତଟି ନିର୍ବାଚନ ମଣ୍ଡଳୀର ଲୋକସଭା ବା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଖିଆ ହିସାବରେ ସେ ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି ରିପ୍ରେଜେଣ୍ଟ କରୁଛନ୍ତି ଲକ୍ଷ ଲକ୍ଷ ଚଉଦ ପନ୍ଦର ଲକ୍ଷ ଲୋକଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ସେ କାର୍ଯ୍ୟ କରୁଛନ୍ତି ସେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଇକି ଲୋକଙ୍କୁ ବେପାରୁଆ ହେବା ପାଇଁ ଯୋଉ ପ୍ରୟାସ କରୁଛନ୍ତି ସେ ପ୍ରୟାସରୁ ବିରତ ହେବା ଆବଶ୍ୟକ ରହିଛି ଏବଂ ତୁରନ୍ତ ଏହାକୁ ଦଳ ବା ତାଙ୍କରି ହାଇକମାଣ୍ଡ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ଏବଂ ସଂସଦରେ ମଧ୍ୟ ବାଚସ୍ପତି ମହୋଦୟ ସେଠାକାର ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ସାଂସଦଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି